ସତ୍ୟାନନ୍ଦ ନାୟକଙ୍କ ଘରେ ଭିଡ଼ ଲାଗିଛି। ଜଣକ ପରେ ଜଣେ ଘରକୁ ଆସୁଛନ୍ତି ଆଉ ଫେରୁଛନ୍ତି। ନିଶ୍ଚିନ୍ତ କିଛି ଘଟଣା ଘଟିଥିବ ବୋଧେ। ହଁ ଆଜ୍ଞା, ଦୀର୍ଘ 26 ବର୍ଷ ପରେ ହଜିଲା ପୁଅ ଆଜି ଘରକୁ ଫେରିଛି। 1995ରୁ ନିଖୋଜ ହୋଇଯାଇଥିଲା ସୋନିଆ। ସେତେବେଳେ ଗାଁର କିଛି ସାଙ୍ଗଙ୍କ ସହିତ ଭୋଜି କରିବାକୁ ଯାଇଥିଲା ଆଉ ଫେରିନଥିଲା। ସୋନିଆକୁ ଚାହିଁ ଚାହିଁ ମା' ଆଖିରୁ ଲୁହ ଶୁଖି ଯାଇଥିଲା। ଦିଅ ଦେବତାକୁ ପୂଜା କରି କରି ପୁଅର ଫେରିବା ବାଟକୁ ଚାହିଁ ବସିଥିଲା ମା'। 25 ବର୍ଷ ପୂର୍ବରୁ ଗଲାଣି ସେ, ଟିକେ ଦଶା ଖରାପ ଥିଲା ତ, ସେ ଆପେ ଘର ଥିଲା, ହଠାତ୍ ଚାଲିଗଲା। ଚାଲିଗଲା ଝିଅର ଆଡ଼େ ଖୋଜାଖୋଜି କନୁ, ବନ୍ଧୁବାନ୍ଧବ ସବୁଆଡ଼େ ଖୋଜିନି, କେଣେ ସନ୍ଧାନ ପାଇନି। ଘରକୁ ଦିନି ତ ମୁଁ ଅନେଇଦେଲା, ମୋ ପାଖରେ ଠିଆ ହେଇଛି, ସେ ଗାଡ଼ିରୁ ଆସିଲା ତ ମୁଁ ଠିଆ ହେଇଛି, ଘରକୁ ଦିନି ମୋ ପାଖରେ ଠିଆ ହେଲା, ମୁଁ କୁଣ୍ଢେଇ ପକେଇନି, ସିଏ କାନ୍ଦୁଛି ମୁଁ କାନ୍ଦୁଛି, ମୁଁ ଚିହ୍ନିନି ସାଙ୍ଗେ ସାଙ୍ଗେ ଦେଖିକିରି, ଆଉ ମୋ ପୁଅଟା କ'ଣ ଚାଲି ହେଇଛି ବୋଲି ମୁଁ ଚିହ୍ନି ପାରିବିନି ନା ମୋ ପୁଅକୁ। ଭଗବାନଙ୍କର ଦୟା, ସେ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି, ଢେର ଦିନ ହେଲା ବି ଖୋଜୁଥିଲେ ଆମେ, ବହୁତ ଦିନ ପରେ ତାଙ୍କୁ ମୁଁ ଦେଖୁଛି। ବାହାଘରକୁ ବି ସେମାନେ ଥିଲେନି, ଆଉ ସାନ ଶଳା ବି ସେ ବି ଥିଲେନି, ସେଥିପାଇଁ ମୁଁ ବହୁତ ଆଜି ଖୁସି ହେଉଛି ବଡ଼ ଶଳାଙ୍କୁ ଦେଖିକି। ହଠାତ୍ ଆଜି ମା' କାମ କରୁଥିବା ବେଳେ ସାନିଆ ଘରେ ପହଞ୍ଚିଲା, ମାଆକୁ ଚିହ୍ନିଥିଲା। ଉଭୟ ମା' ପୁଅ ଉଭୟଙ୍କୁ ଚିହ୍ନିବା ପରେ ଖୁସିରେ କାନ୍ଦି ପକାଇଥିଲେ। ମା' ସାଙ୍ଗେ ସାଙ୍ଗେ ପୁଅକୁ ଖାଇବାକୁ ଦେଇଥିଲା। ସେଥିପାଇଁ ଗାଁର ଲୋକେ ସୋନିଆକୁ ଦେଖିବା ପାଇଁ ଘରେ ଭିଡ଼ ଜମାଇଛନ୍ତି, ଆଉ ପୁଅକୁ 26 ବର୍ଷ ପରେ ପାଇ ଖୁବ୍ ଖୁସି ଥିବା ଦେଖାଯାଇଛି। ସୋନିଆ ମୁମ୍ବାଇରେ ରହି ଗ୍ୟାସ୍ ହୋଲ୍ଡିଂ କାମ କରୁଥିଲା, କିନ୍ତୁ ମାଲିକ ତାକୁ କୌଣସି ଟଙ୍କା ପଇସା ଦେଉନଥିଲା। ଦିଲ୍ଲୀରେ ଫ୍ୟାକ୍ଟ୍ରି ଗ୍ୟାସ୍ ଭରେ, ଗ୍ୟାସ୍ ସିଲିଣ୍ଡର ଭରେ, ଦିଲ୍ଲୀ ସେ ହାବଡ଼ା, ହାବଡ଼ା ସେ ସୁର, ବାଲେଶ୍ୱର, ବାଲେଶ୍ୱର ସେ ସୁର ଆଇନି, ସୁର ସେ ଘରେ ୟାଦରେ ହେତେ ନାମ ତୁ ପତା କରିକି ଆଇ। ହଁ, 95 ମସିହାରୁ ସେ ପିଲା ହଜିଯାଇଥିଲା, ତା ବାପା ମା' ଗାଁ ଲୋକ ବି ବହୁତ ଖୋଜାଖୋଜି କରିଥିଲେ, ତାଙ୍କୁ ପାଇଲେନି। ସେତେବେଳେ ସେ 16-17 ବର୍ଷର ହେଇଥିଲା, ଆଉ ଆଜି ତ ଶୁଣିତେ ପାଇଲୁ, ହଠାତ୍ ଆସିକି ତା ମାଆଙ୍କୁ କୁଳେଇ ନେଲା, କେମିତି ଚିହ୍ନି ପାରିଲା। ଆଉ ଏଇଠି ତ 25-26 ବର୍ଷ ପରେ ସେ ଫେରିଛି ଘରକୁ। ଦୀର୍ଘ 26 ବର୍ଷ ପରେ ସାନିଆ ଘରକୁ ଫେରିବା ପରେ ଲୋକଙ୍କ ମଧ୍ୟରେ କେବଳ ଗୋଟିଏ କଥା ରଖେ, ରକ୍ଷ ହରି ତ ମାରେ କିଏ। ବାଲେଶ୍ୱର ସ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।